ମୁଁ କିଛି ସମୟ ଶୋଇଛି ହଠାତ୍ ଗୋଟେ କାନ୍ଦିବାର ସାଉଣ୍ଡ ଆସିଲା। ମୋ ନାମ ହେଉଛି ରାହୁଲ। ମୁଁ ଗୋଟେ ଫରେଷ୍ଟ ଗାର୍ଡ଼। ଆଜି ମୁଁ ଟିକେ ଦୁଃଖରେ ଅଛି, କାହିଁକି ନା ମୋର ଗୋଟିଏ ଆଦିବାସୀ ଗାଁକୁ ଟ୍ରାନ୍ସଫର୍ ହୋଇଯାଇଛି। କିଛି ସମୟ ଗଲା ପରେ ମୁଁ ଗୋଟେ ଟ୍ୟାକ୍ସି ଭଡ଼ା କଲି ଆଉ ସେ ଗାଁକୁ ଗଲି। ମୁଁ ସେ ଗାଁକୁ ରାତି 8ଟାରେ ପହଞ୍ଚିଲି। ଜଙ୍ଗଲ ପାଖରେ ଅଫିସ୍ ଥିଲା। ଅଫିସ୍କୁ ଯାଇକି ମୁଁ ଟିକେ ଜଲ୍ଦି ଶୋଇ ପଡ଼ିଲି, କାହିଁକି ନା ଟିକେ ହାଲିଆ ହୋଇଯାଇଥିଲି ଗାଡ଼ିରେ ବସି ବସି। ମୁଁ କିଛି ସମୟ ଶୋଇଛି ହଠାତ୍ ଗୋଟେ କାନ୍ଦିବାର ସାଉଣ୍ଡ ଆସିଲା। ମୋବାଇଲ ଅନ୍ କରିକି ଟାଇମ୍ ଦେଖିଲି। ଟାଇମ୍ ହେଇଯାଇଥିଲା ରାତି 12ଟା। ମୁଁ ବାହାରକୁ ବାହାରିକି ଦେଖିଲି ବାହାରେ କିଏ ନଥିଲେ। ଆଉ କାନ୍ଦିବାର ସାଉଣ୍ଡ ଆସିଲା। ମୁଁ କାନ୍ଦିବାର ସାଉଣ୍ଡକୁ ଶୁଣି ଜଙ୍ଗଲ ଭିତରକୁ ଗଲି। ମୁଁ ଯେତେ ଆଗକୁ ଗଲି ସେତେ ଜୋରରେ କାନ୍ଦିବାର ସାଉଣ୍ଡ ଆସିଲା। ମୁଁ ଆଉ ଟିକେ ଆଗକୁ ଗଲି ଆଉ ଦେଖିଲି ଗୋଟେ ଗଛ ତଳେ ଗୋଟେ ସ୍ତ୍ରୀ ଲୋକ ଲାଲ ଶାଢ଼ୀ ପିନ୍ଧିକି ବସିଥିଲା। ମୁଁ ଟିକେ ଡରିଗଲି ଆଉ ସେ ସ୍ତ୍ରୀ ଲୋକକୁ ପଚାରିଲି, ତମେ କିଏ? କ'ଣ ପାଇଁ ଗଛ ତଳେ ବସି କାନ୍ଦୁଛ? ସେ ସ୍ତ୍ରୀ ଲୋକ କିଛି କହିଲାନି। ତା ହାତ ଉଠେଇକି ଦେଖେଇଲା। ଗୋଟିଏ ଜାଗାରେ ଟିକେ ମାଟି ଗଦା ହେଇଥିଲା ଆଉ ଗୋଟେ ହାତ ଟିକେ ବାହାରିଥିଲା। ଯେଉଁଠି ସେ ମାଟି ଗଦା ହେଇଥିଲା ମୁଁ ସେ ପାଖକୁ ଗଲି ଆଉ ଗୋଟିଏ ବାଡ଼ି ସାହାଯ୍ୟରେ ସେ ମାଟିକୁ ବାହାର କରିବାରେ ଲାଗିଲି। ମାଟିକୁ ବାହାର କରିସାରିଲା ପରେ ଦେଖିଲି ଗୋଟେ ଡେଥ୍ ବଡ଼ି ଥିଲା। ମୁଁ ଯେମିତି ଗଛ ତଳକୁ ଦେଖିଲି ସେ ଗଛ ତଳେ ଆଉ ସେ ସ୍ତ୍ରୀ ଲୋକଟି ନଥିଲା। ମୁଁ ସେତେବେଳେ ଜାଣିପାରିଲି ଗଛ ତଳେ ଯେଉଁ ସ୍ତ୍ରୀ ଲୋକଟି ଥିଲା ସେ ଆଉ କିଏ ନ ଗୋଟିଏ ଆତ୍ମା। ମୁଁ ସେତେବେଳେ ପୋଲିସକୁ ଫୋନ୍ କଲି ଆଉ ଜଣାଇଲି। ଆଉ 2 ଦିନ ଗଲା ପରେ ଶୁଣିବାକୁ ପାଇଲି ପୋଲିସ ପାଖରୁ ସେ ସ୍ତ୍ରୀ ଲୋକର ସ୍ୱାମୀ ତାକୁ ଜଙ୍ଗଲରେ ମାରିକି ପୋତି ଦେଇଥିଲା।